ମାଲକାନଗିରି ଜିଲ୍ଲାରେ ଅଲ୍ ଓଡ଼ିଶା ଲେବେଲ୍ ପ୍ରାଇମେରୀ ସ୍କଲାରସିପ୍ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ କାଲିମେଳା ବ୍ଲକର 21ଟି ପଞ୍ଚାୟତର 516 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବ୍ଲକର ଶିକ୍ଷାଧିକାରୀ ଗଙ୍ଗାଧର ପଟ୍ଟନାୟକଙ୍କ ନେତୃତ୍ୱରେ 2 ପରୀକ୍ଷା କେନ୍ଦ୍ର ଯଥା କାଲିମେଳା ବ୍ଲକ କଲୋନୀ ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର 159 ଜଣ ଓ ପଞ୍ଚମ ଶ୍ରେଣୀର 160 ଜଣ ଛାତ୍ରଛାତ୍ରୀ ଏବଂ MV90 ପ୍ରାଥମିକ ବିଦ୍ୟାଳୟରେ ତୃତୀୟ ଶ୍ରେଣୀର 105 ଜଣ ଓ ପଞ୍ଚମ ଶ୍ରେଣୀର 92 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅଂଶଗ୍ରହଣ କରିଥିଲେ। ତେବେ ଓଡ଼ିଶା ସରକାରଙ୍କ ନିୟମ ଅନୁଯାୟୀ ଯେଉଁ ଛାତ୍ରଛାତ୍ରୀମାନେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ବାର୍ଷିକ 600 ଏବଂ 1200 ଟଙ୍କା ବୃତ୍ତିରାଶି 2 ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଆମର ତୃତୀୟ ଏବଂ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ଚାଲିଛି ଏବଂ ଏଇଟା ହେଉଛି ଆମର ବ୍ଲକ କଲୋନୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାଲିମେଳା। ଏଇ ଯେଉଁ ପରୀକ୍ଷା କେନ୍ଦ୍ରରେ ତୃତୀୟ ଶ୍ରେଣୀର 159 ପିଲା ଏବଂ ପଞ୍ଚମ ଶ୍ରେଣୀର 160 ପିଲା ପରୀକ୍ଷା ଦେଉଛନ୍ତି। ଆଉ ସାର୍ କେଉଁଠି ସେଣ୍ଟର ରହିଛି? ଆଉ ଆମ 90 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଉ ଗୋଟେ ସେଣ୍ଟର ଚାଲିଛି, ସେଇଠି ଆମର ପଞ୍ଚମ ଶ୍ରେଣୀରେ 92 ପିଲା ଏବଂ ତୃତୀୟରେ 105 ପିଲା ସେଇଠି ପରୀକ୍ଷା ଦେଉଛନ୍ତି। ସାର୍ ବ୍ଲକ ହେଡ଼୍ ଟୋଟାଲ୍ କେତେ ପିଲା ଦେଉଛନ୍ତି? 516 ଜଣ ପରୀକ୍ଷା ଦେଉଛନ୍ତି ଟୋଟାଲ ବ୍ଲକର। ମାଲକାନଗିରି ଜିଲ୍ଲାରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ।